ভক্ত কবি দীনকৃষ্ণ দাস জীবনটা যাক দুঃখে দুঃখে কটিগলা। জীবনটা যাক মা মানে বাপা মানে দুঃখে দুঃখে কটিগলা জগন্নাথ পাখে। কষ্ট রোগী করে দেলে ভগবান। ভোক হউথিব মন হউথিব কোন টিকে অন্ন খাইদেবি বেলি জগନ୍ନାଥଙ୍କର ବଡ ଦାଣ୍ଡରେ ବସିକିରି ଭାବୁଥିବେ ପ୍ରଭୁ ଭୋକ ହେଲାଣି କଣ ଟିକେ ଖାଇବାକୁ ମିଳନ୍ତାନି। ଜଗନ୍ନାଥ କାହା ସାଙ୍ଗରେ କାହା ହାତରେ ଜଣକୁ ପଠେଇବେ ଯେ ସିଏ ଗରମ ଗରମ ଅଭଡାରୁ ନିଆଁ ଭଳିଆ ବାମ୍ଫ ବାହାରୁଥିବ। ହାତ ଗୋଡ ତ ଛିଡି ଯାଇଥିବ। ଆଉ ଦୀନକୃଷ୍ଣ ଦାସ ମହାପ୍ରସାଦକୁ ଦେଖୁଥିବେ କିନ୍ତୁ ହାତ ବୁଡେଇକି ଆଣିକି ଖାଇପାରୁନଥିବେ। ସେଇ ହଉଛନ୍ତି ଭକ୍ତ ଦୀନକୃଷ୍ଣ ଦାସ। ଗଜପତି ଦିବ୍ୟ ସିଂହ ଦେବଙ୍କ ସମୟ କହିଲେ କବି ଦେଖଉଛୁ ଜଗନ୍ନାଥଙ୍କ ନାଁରେ ଯେତେକ ଗୀତ ଭଣତି କରିଛୁ ସବୁ ମୋ ନାଁରେ ଲେଖେ।